मंदिर संगत हेलो ये संगत हेलो ए देखो ना ए कुसुम उद्यान रे झरना कितने सुंदर तुलुकुल नाद रे बई जाउ छिले संगत हेलो हेलो मकर हेलो अस पट देखो ना कोइल मथा कितने सुंदर गीत गाई जाउ छी हेलो कितने सुंदर लागत ना सतरे ल अरि आगे जते भारी छलणी ल हेलो जीबा किल जीबा ल कुसुम बने बिहारी साथी रे रूपाली सुंदरी कुसुम बने बिहारी साथी रे
କେମିତି ଲାଗୁଛି ନା ଭାରି ଭଲ ଲାଗୁଛି ସାତକ ହଉଚ ହାଲ ଆଉ ଯିବା ଆଗକୁ ଯିବାର ଆଙ୍ଗେ ମାରା ଯୋଉ ବନାଲାହାରି ଖେଲି ଯାଏ ଗାନା ଅସୁମାରି ତାରା ମେଲେ ନେଇ ଚନ୍ଦ୍ରମା ସଖୀ ମେଲେ ରାମେ ଜାମି ନନ୍ଦନ ସଦା ସର୍ବଦା ପ୍ରଥମେ ମୋତେ କିଛି କହିବାକୁ ପଡେ ତମେମାନେ ତ କିଛି ବି କହୁନା ଆଜି ଯଦି ତମେମାନେ କିଛି ନ କହିଲେ ତମମାନଙ୍କ ସହିତ ଜମା ବି କଥା ହେବିନି କି ସାଙ୍ଗ ବି ହେବିନି ଜାଣିଛ ଏ ବୋଲ ହଲ ଆମେ ଜାଣି ଯାଇଛୁ ଲୋ କଣ ଶୁଣିବ ହଲ ଜାନୁ ନା ଲୋ ଜାନୁ ନା ଶୁଣିବ ନିଶ୍ଚୟ ତାହେଲେ ଶୁଣାଲ ଶୁଣିବ
मो जीवन भावि नी पुणी थे तुम सहित मोर साक्षात हम बोली भावी तब तो दुनिया गोटे सुपर बिछा ए मत्ते कथा दे कि केते समय गणी एक कथा तमरे मने अछि ना नै अरे बाबा देखो तम सहित मोर जमा भी कथा वार्ता नै मोर समय बहुत ही गलनी मो संग साथ में सेपटे जाई सलनी मत्ते जेमे थिले भी जीवा पड़ब तम तो कार्य रे आसी जा सेई कार्य कर जा आसी छी बाय गुड गुड बाय तुम पिला दिन रो साथी सब कथा कि जाऊ चबूरी तुम छुआ दिन साथी सब कथा कि जाऊ चबूरी तू मानी जा थारे मो पिया तू बुझी जा थारे मपिया तते रखी बिमो रानी कौरी खबरदार तब जो रानी करी बस सपना देखो चेना से सपना डा तम सपने रही जब हेले के बीबी तम रानी है ये परी तू मपिला दिन रसात छोटिया कथा देखते छोट छोट थी
ଆଉ ଛୋଟ ବେଳେ ଯୋଉଟା ହେଇଥିଲା ସେଟାକୁ ମୁଁ ଭୁଲି ସାରିଛି। ଏବେ ତ ଆମେ ବଡ଼ ହେଇଗଲୁଣି, ବଡ଼ ହେଲେ ଏମିତି ସାଙ୍ଗ ହେଲେ ଲୋକେ କ'ଣ କହିବେ ଜାଣିଛ? ଆରେ କଥାରେ ପରେ ଅଛି, କ'ଣ ଅଛି? ପୁରୁଣା ସ୍ମୃତିକୁ କେବେ ଭୁଲି ହୁଏ ନା। ଆଉ ଯେତେବେଳେ ମୁଁ ତମକୁ ଛୋଟ ବେଳେ ଠାରୁ ଭଲ ପାଇ ଆସିଛି, ମୁଁ ତମକୁ କେମିତି ଛାଡ଼ିକି ଚାଲିଯିବି କହିଲ? ଦେଖ, ତମେ ନ ଛାଡ଼ିଲେ ନ ଛାଡ଼, ହେଲେ ମୁଁ ତୁମକୁ କିନ୍ତୁ ଛାଡ଼ି ଦଉଛି। ଆଶ୍ଚର୍ଯ୍ୟର କଥା, ତମକୁ ମୁଁ ସାକ୍ଷାତ କରିବି ବୋଲି ମୋ ବାପାଙ୍କୁ ମୁଁ ମିଛ କଥା କହି ତମ ପାଖକୁ ଆସିଛି, ଆଉ ତମେ ପୁଣି କହୁଛ ଏଠାରୁ ଚାଲିଯାଅ। ଏ କଥା ମୁଁ କହିଥିଲି ମିଛ କହିକି ମୋ ସହିତ ସାକ୍ଷାତ କରିବ ବୋଲି। ଦେଖ ପାଗଳ ମୁଁ ନ କରି, ତମେ ଅଯଥାରେ ସମୟ ନଷ୍ଟ ନ କରି ତମେ ଚାଲିଯାଅ ତମ ନିଜ ପଥକୁ। କ'ଣ ହେଲା? ଆଉ ମୋତେ ଛାଡ଼ି ଦିଅ ମୋ ପଥକୁ। ମୁଁ ପାଗଳ ମୁଁ କରୁଛି? ହଁ, ମୁଁ ତମକୁ ଭଲ ପାଉଛି। ମୁଁ ତୁମକୁ ଘୃଣା କରୁଛି, ଘୃଣା। ତୁମେ ପାଗଳ ଛ ଦର୍ଶ କଥା କହୁଛ, ତୁମେ ଭରାସି ତୁମେ ପାଗଳ ଛ ଦର୍ଶ କଥା କହୁଛ, ତୁମେ ଭରାସି ପାପ କଥା କୁହ ନାହିଁ ରେ। ମୋ ଶରୀରର ସବୁ ରକ୍ତ ମାଂସକୁ ପାଣି ପରି କରି ନେଇଛି, ବୁଝିପାରୁଛ? ତମେ ଯେମିତି କର, ହେଲେ ଦେଖନ୍ତୁ ତୁମକୁ ହାତ ଦେଇ ନେଉଡ଼ା ହେଉଛି, ତୁମେ ଚାଲ। ତମେ କ'ଣ ଭାବିଛ ଯେ ଏପର୍ଯ୍ୟନ୍ତ ତମ ମୁହଁରୁ ମୋ ପ୍ରେମ କଥା ନ ଶୁଣିଛି, ତମକୁ ଛାଡ଼ି ମୁଁ ଜମାରୁ କୁଆଡ଼େ ଯିବିନି, ବୁଝିପାରୁଛ? ଆଲେ ତମେ ସବୁ ଜାଣିଶୁଣି ନ ଜାଣିଲା ପରେ ଏମିତି ଅଭିନୟ କରୁଛ କହିଲ କାହିଁକି? କ'ଣ ଜାଣିଛି କହିଲ? କ'ଣ କରୁଛ? ଆଲେ ଏତେ କଥା କହିଲା ପରେ ବି ତମେ ଏମିତି ଅବୁଝା ହେଉଛ କାହିଁକି?